ମା ହତ୍ୟାକାଣ୍ଡ ରାଜ୍ୟର ସବୁଠାରୁ ଚର୍ଚ୍ଚିତ ଆଉ ବିତର୍କିତ କ୍ରାଇମ୍ ପଏଣ୍ଟ। ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବିଚ୍ ରାସ୍ତାରେ ଗୁଳି ମାରି ହତ୍ୟା କରାଗଲା, କିନ୍ତୁ କାରଣ ଏବେ ବି ଅସ୍ପଷ୍ଟ। ଦିନ ପରେ ଦିନ ବିତୁଛି, ଇତିମଧ୍ୟରେ ନବଙ୍କ ଦଶାହ ଦୁର୍ବଳ କୃତ୍ୟ ସମ୍ପନ୍ନ ହୋଇଛି। ଆଜି ଏକାଦଶାହ ବା ଏଗାର, ତଥାପି ଅପରାଧର ବୁଢ଼ିଆଣୀ ଜାଲକୁ କାଟିପାରିନି କ୍ରାଇମ୍ବ୍ରାଞ୍ଚ। ଶୁଣାଉଛି ଗପ, ମନରେ ଆସୁଛି ଏଗାର ପ୍ରକାର ପ୍ରଶ୍ନ। ପ୍ରଶ୍ନ ନମ୍ବର ଏକ, କଟପାନେ ବାହୁବଲିକୁ କ୍ୟୁ ମାରା ଭଳି ପ୍ରଶ୍ନରେ ଏବେ ସାରା ଓଡ଼ିଶା। ପୁଲିସ କ'ଣ ପାଇଁ ମନ୍ତ୍ରୀଙ୍କ ଶତ୍ରୁ ପାଲଟିଗଲେ? କ'ଣ ପାଇଁ ଜାଣି ଜାଣି କାରାବରଣ କଲେ? ନିଜ ପିଲା ସ୍ତ୍ରୀଙ୍କୁ ଅଡୁଆରେ ପକାଇଲେ ନା ତାଙ୍କୁ ଏମିତି କରିବାକୁ କେହି ପ୍ରବର୍ତ୍ତାଇଲା? ପ୍ରଶ୍ନ ନମ୍ବର ଦୁଇ, ପ୍ରତିଶୋଧ ପରାୟଣତା ନା ପାଗଳାମୀ? ନବଙ୍କୁ ଗୁଳି କରିଥିବା ଗୋପାଳ ଦାସ ବାୟା ଗଣମାଧ୍ୟମରେ ବୁଲୁଥିବା ପ୍ରେସ୍କ୍ରିପ୍ସନ୍ କହୁଛି ତାଙ୍କର ମୁଣ୍ଡ ଦୋଷ ଥିଲା, କିନ୍ତୁ ଚିକିତ୍ସା କରୁଥିବା ଡାକ୍ତର କହୁଛନ୍ତି ସେ ଧୀରେ ଧୀରେ ଭଲ ହୋଇଯାଇଥିଲେ। ତାହେଲେ ସତ କୋଉଟା? ପ୍ରଶ୍ନ ନମ୍ବର ତିନି, ନବ କ'ଣ ଗୋପାଳଙ୍କୁ ଚଟକଣା ମାରିଥିଲେ? ନବ ହତ୍ୟା ଘଟଣାରେ ପ୍ରଥମ କରି ଗୋଟିଏ କାରଣ ସାମ୍ନାକୁ ଆସିଥିଲା, ଗୋପାଳଙ୍କ ବନ୍ଧୁ ଏହାର ଖୁଲାସା କରନ୍ତି। କୁହନ୍ତି ଡ୍ୟୁଟିରେ ଥିଲାବେଳେ ଥରେ ଗୋପାଳଙ୍କୁ ନବ ଚଟକଣା ମାରିଥିଲେ, ଯେଉଁଥିପାଇଁ ଗୋପାଳ ଏମିତି କାଣ୍ଡ ଘଟାଇଛନ୍ତି। ମନରେ ପ୍ରଶ୍ନ, ଗୋଟିଏ ଚଟକଣାର ପ୍ରତିଶୋଧ କ'ଣ ହତ୍ୟା? ପ୍ରଶ୍ନ ନମ୍ବର ଚାରି, ନବ କ'ଣ ମୁଖ୍ୟମନ୍ତ୍ରୀ ଆଶାଇଥିଲେ? ଏହା ସବୁଠାରୁ ଜଘନ୍ୟ ପ୍ରଶ୍ନ। ସତ ହୋଇଥିଲେ ସାଂଘାତିକ, ଭେଟେରାନ୍ ବିଜେପି ନେତା ପ୍ରଦୀପ ପୁରୋହିତଙ୍କ ମନ୍ତବ୍ୟ, ନବ ଥିଲେ ମୁଖ୍ୟମନ୍ତ୍ରୀ ଆଶାୟୀ, ତେଣୁ ତାଙ୍କୁ ହତ୍ୟା କରାଗଲା। କଥା କେତେ ସତ କେତେ ମିଛ ସେ କଥା ସମୟ କହିବ। ପ୍ରଶ୍ନ ନମ୍ବର ପାଞ୍ଚ, ବାୟାକୁ ବନ୍ଧୁକ କେମିତି ଦେଲା ପ୍ରଶାସନ? ପୁଲିସ ମାନୁଆଲ କହୁଛି ମାନସିକ ବିକାରଗ୍ରସ୍ତ କର୍ମଚାରୀଙ୍କୁ ସର୍ଭିସ ରିଭଲଭର୍ ଦିଆଯାଏ ନାହିଁ, ଏଣୁ ତତ୍ତ୍ୱତଃ ଗୋପାଳଙ୍କୁ ବନ୍ଧୁକ ଦିଆଯିବା ଅନୁଚିତ। ହେଲେ ପୁଲିସ ତାଙ୍କୁ ବନ୍ଧୁକ ଦେଇଥିଲା କ'ଣ ପାଇଁ? ପ୍ରଶ୍ନ ନମ୍ବର ଛଅ, ସନିଙ୍କୁ ସୁନା ଦେଇ ଭୁଲ କରିଦେଲେ କି ନବ? ଏହା ଏକ ସାଧାରଣ ପ୍ରଶ୍ନ, ପ୍ରାୟ ସମସ୍ତ ହିନ୍ଦୁ ଧର୍ମାବଲମ୍ବୀ ଏକଥା ଜାଣନ୍ତି। ସନିଙ୍କୁ ସୁନା ନୁହେଁ, ଲୋହ ଦାନ କରାଯାଏ। ହେଲେ କାହା ପ୍ରରୋଚନାରେ କାହା ମନ୍ତ୍ରଣାରେ ସନି ସିଗ୍ନାପୁରରେ କୋଟିଏ ଟଙ୍କାର ସୁନାଦାନ କରିଥିଲେ ନବ? ଏହା ତାଙ୍କର ମୃତ୍ୟୁର କାରଣ ନୁହେଁ ତ? ପ୍ରଶ୍ନ ନମ୍ବର ସାତ, ସନି ତତ୍ତ୍ୱକୁ ବିଶ୍ଳେଷଣ କରୁଥିବା ବା ବିଶ୍ୱାସ ରଖୁଥିବା ଲୋକଙ୍କ ମତରେ ସନି ଦର୍ଶନ ପାଇଁ ଗଲାବେଳେ ପଛକୁ ଚାହିଁବା ମନା, ହେଲେ ନବ ଶନି ମନ୍ଦିରରେ ପଛକୁ ଚାହିଁଥିଲେ ବୋଲି ଫଟୋଟିଏ କହୁଛି। ଏହାକୁ ଯଦିଓ ପ୍ରାମାଣିକ କାରଣ ବୋଲି କୁହାଯାଇ ନପାରେ, ତଥାପି ପ୍ରଶ୍ନ ଲକ୍ଷ ଲକ୍ଷ ଓଡ଼ିଆଙ୍କ ମନରେ ଆସୁଛି, ଏହା ସତ ନା ସଂଯୋଗ? ପ୍ରଶ୍ନ ନମ୍ବର ଆଠ, ଉପକୂଳିଆ ନେତାଙ୍କ ସୁପାରି କିଲିଂ। ଆମେ ବିହାର ରାଜନୈତିକ ଗଣ୍ଡଗୋଳକୁ ଆଖି ଆଗକୁ ନେଲେ, ଏଭଳି କ୍ରାଇମ୍ ଆମ ରାଜ୍ୟରେ ପ୍ରଥମ। ପଶ୍ଚିମ ଓଡ଼ିଶା ନେତା ନବଙ୍କ ଦବଦବାକୁ ସହି ପାରିନଥିବା କିଛି ଉପକୂଳିଆ ନେତା ତାଙ୍କୁ ସୁପର କିଲିଂ କରିଛନ୍ତି ବୋଲି କଥା ଉଠୁଛି। କଥା ଉଠାଇଛନ୍ତି ବିଜେପି ସୁବାସ ପ୍ରାଣିଗ୍ରାହୀ, ଏହାର ସତ୍ୟତା ମଧ୍ୟ ତର୍ଜମା ସାପେକ୍ଷ। ପ୍ରଶ୍ନ ନମ୍ବର ନଅ, ହତ୍ୟା ଅଭିଯୋଗ ଆଣିଥିବା ଜୟନାରାୟଣଙ୍କୁ କାହିଁକି ଟାର୍ଗେଟ୍ କରୁଛି ବିଜେଡି? ରାଜନୈତିକ ଷଡ଼ଯନ୍ତ୍ରରେ ହତ୍ୟା କରାଗଲା, ଏଭଳି କଥା ପ୍ରଥମେ କହିଥିଲେ ବିଜେପିର ଭେଟେରାନ୍ ନେତା ଜୟନାରାୟଣ ମିଶ୍ର, ଯାହାକୁ ଶୁଣି ବିଜେଡି ଏବେ ରକ୍ତମୁଖା। ପ୍ରଶ୍ନ ନମ୍ବର ଦଶ, କ୍ରାଇମ୍ବ୍ରାଞ୍ଚ କାହାଣୀ କହୁଛି କ'ଣ ପାଇଁ? ଘଟଣା ଆରମ୍ଭ ହେଉ ହେଉ ତଦନ୍ତ ଭାର ପ୍ରଥା ସାହେବ ନେଇଗଲେ ସତ, ହେଲେ ଆଇମା କାହାଣୀ ପରେ ନୂଆ ଗପ ଆରମ୍ଭ କରୁଛନ୍ତି କ'ଣ ପାଇଁ? ଟାଙ୍କି ଭିତରୁ ଚିଠି ନା ବତୁରୁଛି ନା ଲିଭିଛି ଅକ୍ଷର, ବୃଥା ସାହେବ କାହାକୁ ଘଣ୍ଟ ଘୋଡ଼ାଉଛନ୍ତି? ପ୍ରଶ୍ନ ନମ୍ବର ଏଗାର, ହାତରେ ଅଭିଯୁକ୍ତ, ସାମ୍ନାରେ ହତ୍ୟା, ତଥାପି ସିନ୍ ରିକ୍ରିଏସନ୍ ପାଇଁ ଦଶ ଦିନ, ମାନେ ହତ୍ୟାର ଦଶ ଦିନ ପରେ ସିନ୍ ରିକ୍ରିଏଟ୍ କରି ଅଭିଯୁକ୍ତ ଗୋପାଳ ଦାସଙ୍କୁ ଘଟଣାସ୍ଥଳକୁ ଆଣିଲା କ୍ରାଇମ୍ବ୍ରାଞ୍ଚ। ତଦନ୍ତକୁ ବିଳମ୍ବିତ କରିବାକୁ ଏ ଅପଚେଷ୍ଟା କ'ଣ ପାଇଁ? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।